ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବାତ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟଟି ଅବସ୍ଥିତ। ଏହି ବିଦ୍ୟାଳୟଟି ମଧ୍ୟରେ ବାତ ମୁସଲିମ ସାହିର ଦୀର୍ଘ ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି। ଦୁର୍ଭାଗ୍ୟ କଥା ଏହିକି ଯେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ମରାମତି ସମ୍ପୂର୍ଣ୍ଣ ହୋଇନାହିଁ, ଯାହା ବର୍ତ୍ତମାନ ଭୂତ କୋଠି ଭଳି ଦିଶୁଛି। ସ୍ଥାନୀୟ ଲୋକଙ୍କ କହିବା କଥା ଠିକାଦାର କାମ ନେଇଥିବା ଲୋକଟି ପାଇଁ ଏହି ସମସ୍ୟା ଉପୁଜିଛି। ଏ ସମସ୍ୟା ବିଷୟରେ ଖବର ପାଇ ନୂତନ କରି ନିର୍ବାଚିତ ହୋଇଥିବା ସେଠିକାର ସରପଞ୍ଚ ସାଗରିକା ବିହାରୀ ପହଞ୍ଚିଥିଲେ। ଦେଖିଥିଲେ ଛୋଟ ଛୋଟ ପିଲାମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତ ମହିଳା, ଶିକ୍ଷାର ମାନେ କ'ଣ ସେ ଜାଣିଛନ୍ତି। ତାଙ୍କରି ମତରେ ଶିକ୍ଷା ହେଉଛି ମଣିଷ ଜୀବନର ଅମୂଲ୍ୟ ସମ୍ପଦ। ନିଜେ ମଧ୍ୟ ପରଖିଥିଲେ ବାରଣ୍ଡାରେ ବସିଥିବା ପିଲାମାନଙ୍କ ଦୁଃଖ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଛୋଟ ଛୋଟ ପିଲାଙ୍କର ଶିକ୍ଷାଦାନ ବାରଣ୍ଡାରେ, ଯେଉଁଠି ପଢ଼ିବେ ସେଇଠି ଚୁଲିରେ ରୋଷେଇ ହେଉଥିବା ଚୁଲିରେ ବାହାରୁଥିବା ଧୂଆଁର ଶିକାର ହେଉଛନ୍ତି। ବର୍ଷା ଦିନର ଅବସ୍ଥା କହିଲେ ନ ସେରେ। ଯେଉଁ ଶିକ୍ଷୟତ୍ରୀ ଶିକ୍ଷାଦାନ କରୁଥିଲେ ସେ ମଧ୍ୟ କହୁଥିଲେ ରୋଷେଇ ଘର ଆମର ନାହିଁ। ରୋଷେଇ ହେବା ସମୟରେ ଚୁଲିରୁ ଧୂଆଁ ବାହାରି ପିଲାମାନଙ୍କ ଆଖିରେ ଲୁହ ବାହାରିଥାଏ। ଅନେକ ପିଲା ଏହି ବ୍ୟବସ୍ଥା ଯୋଗୁଁ ଆସୁନାହାନ୍ତି। ଅନେକ ପିଲା ସରକାରଙ୍କ ଦ୍ୱାରା ମିଳୁଥିବା ପୁଷ୍ଟିକର ଆହାରରୁ ବଞ୍ଚିତ ହେଉଛନ୍ତି। ସମସ୍ୟାଟା ଏମିତି ଲାଗି ରହିଛି, ଯାହାଦ୍ୱାରା କି ଏଠି ଯେଉଁ ବିଲ୍ଡିଂଟା ତିଆରି କରାଗଲା ଅଙ୍ଗନବାଡ଼ି ଉପଲକ୍ଷେ, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବର୍ତ୍ତମାନ ରିକ୍ୱେଷ୍ଟେଡ଼ ମାଇଣ୍ଡରେ ବର୍ତ୍ତମାନ କିଛି ଅଙ୍ଗନବାଡ଼ି କ୍ଲାସ୍ କରାଯାଉଛି, ଯାହାଫଳରେ ସେମାନେ ବି ମଧ୍ୟ ଅବଜେକ୍ସନ୍ କଲେଣି ଯେ ଏଠି ଆମକୁ କ୍ଲାସ୍ କରିବାରୁ ଅଙ୍ଗନବାଡ଼ି ସେମାନଙ୍କୁ ବହୁତ ଅସୁବିଧା ହୋଇଛି। ସେଥିପାଇଁ ସରପଞ୍ଚକୁ ବାରମ୍ବାର ମଧ୍ୟ ଜଣାଇଲା ପରେ ମଧ୍ୟ ପୂର୍ବତନ ଯେଉଁ ସରପଞ୍ଚ ଥିଲେ ନମିନ ଲିଙ୍ଗା, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରାହୋଇପାରିଲା ନାହିଁ। ଆଶା କରୁଛି ଆମର ବର୍ତ୍ତମାନ ଯେ ନୂତନ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ସେମାନେ ଆସିକି ତଦାରଖ କଲେଣି, ଏହାର ପରିବର୍ତ୍ତନ ନିଶ୍ଚୟ ବୋଲି ଆମର ଆଶାୟୀ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ସବୁଠୁ ବଡ଼ କଥା, ଏଠି ଯେଉଁ ରୋଷେଇ ହେଉଛି, ରୋଷେଇରେ ଧୂଆଁ ଯାଇ ପିଲାଙ୍କ ଆଖିରେ ଏମିତି ପଶିଯାଉଛି, ଯାହାଦ୍ୱାରା କବାଟ ବନ୍ଦ କରି ନିରୀହ ଛୋଟ ଛୋଟ ପିଲାଙ୍କୁ ରଖାଯାଉଛି। ଏତେ ଅସୁବିଧାର ସମ୍ମୁଖୀନ ହୋଇ ପିଲାମାନେ ହେଉଛନ୍ତି, ତଦ୍ୱାରା ପିଲାଙ୍କର ଲାଇଫ୍ କ'ଣ ସୁରକ୍ଷିତ ରହିବ ବୋଲେ ଇଏ ଗୋଟେ କଥା। ଦ୍ୱିତୀୟରେ ସରକାରଙ୍କ ଯେଉଁ ଅନୁଦାନ ଦିଆହେଉଛି, ଏଠି ଠିକ୍ ଭାବରେ ପିଲାଙ୍କୁ ଖାଦ୍ୟ ଦିଆଯାଉଛି, ଅଣ୍ଡା ଦିଆଯାଉଛି, ସବୁ ପ୍ରକାର ଦିଆହେଉଛି, ଯେଉଁ ଦୁଇ ଜଣ ଅଛନ୍ତି ମଧ୍ୟ ଏଠି ତାଙ୍କୁ ଇମ୍ପ୍ରୁଭମେଣ୍ଟ କରାଯାଉଛି ସରକାରଙ୍କର ଅନୁଦାନରେ, ସେମାନେ ମଧ୍ୟ ମୁକ୍ତ ହୋଇକି ଅଛନ୍ତି, ସେ ବି ଠିକ୍ ଭାବରେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ମୋର କହିବାର କଥା ଗୋଟିଏ କଥା, ଯେଉଁ ଦିଦି ଏବଂ ଯିଏ ତାକୁ ତାଙ୍କର ଯେଉଁ କୁକ୍ ମ୍ୟାନ୍ ଅଛି, ଦିଦିଙ୍କର ଦାୟିତ୍ୱ ପିଲାଙ୍କୁ ଠିକ୍ ଭାବରେ ଗାଇଡ଼େନ୍ସିପ୍ କରନ୍ତୁ ଏବଂ ତାଙ୍କୁ ନାଚ ଗୀତ ଯାହା ଆମର ଷ୍ଟାଣ୍ଡିଂ ରହିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ମାନେ ଦିଦିଙ୍କର ଯାହା କରିବା କଥା ତାକୁ ସୁଚାରୁ ରୂପେ ସେ ବହନ କରନ୍ତୁ ଏବଂ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ କ'ଣ କରାଗଲେ, ଆମେ ତ ପିଲାମାନଙ୍କୁ ଛାଡ଼ି ଦେଉଛୁ ନା ତାଙ୍କ ଭରସାରେ, ତେଣୁକରି ତାଙ୍କୁ ଭଲ ଭାବରେ ଟିକେ ଯତ୍ନ ନେଇ କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କର ଅସୁବିଧା ହୋଇନାହିଁ, ତେଣୁ ମୋର ନିବେଦନ, ମୁଁ ଏତିକି ନିବେଦନ କରୁଛି ନୂତନ ସରପଞ୍ଚ ମୋର ତାଙ୍କୁ କହୁଛି ଯେ ଆମର ଯେଉଁ ବାସଭବନଟି କରାଯାଇଛି ଅଙ୍ଗନବାଡ଼ିର, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ତତ୍ପରତା ହେଲେ ମୁଁ ଭାରି ଖୁସି ହେବି। ଏତିକି କହି ମୋର ବକ୍ତତା ଶେଷ କରୁଛି। ଆମର ଏଠି କେନ୍ଦ୍ରକୁ 17 ବର୍ଷ ହୋଇଗଲାଣି, ମୁଁ ଏଇ ସ୍କୁଲରେ କେନ୍ଦ୍ର କରୁଛି, କିନ୍ତୁ ବହୁତ ଦିନ ହେଲା ମୁଁ ଏପର୍ଯ୍ୟନ୍ତ ଆମ ଘର ତିଆରି ହୋଇଛି କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି, ଯେହେତୁ ମୁଁ ବହୁତ ଅସୁବିଧାର ସମାଧାନ ହେଉଛି। ପାଖରେ ରୋଷେଇ ଘର, ସ୍କୁଲ ରୋଷେଇ ଘର ଅଛି, ତା'ର ସମ୍ପୂର୍ଣ୍ଣ ଧୂଆଁ ଯାଇକି ସେ କେନ୍ଦ୍ରରେ ଯାଉଛି, ନା ମୁଁ ବସିପାରୁଛି ନା ମୋ ଛୁଆ ଯେତି ବସିପାରୁଛି। ଛୋଟ ଛୋଟ କୁନି ପିଲାଙ୍କର ଜୀବନ ଯେମିତି ନଷ୍ଟ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, ପିଲାଙ୍କ ଆଖି ବି ନଷ୍ଟ ହୋଇଯିବ। ଯଦି ଏମିତି ଏହି ସମସ୍ୟା ସବୁଦିନ ପାଇଁ ଲାଗି ରହିଥିବ, ବହୁତ ପିଲାଙ୍କର ଆଖି ବି ନଷ୍ଟ ହୋଇଯିବ। ଯାହାପରେ ମୁଁ ବାରମ୍ବାର
ସରପଞ୍ଚକୁ ବି ଜଣାଇଥିଲି ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ରର କାମ କରାଯାଉ, ଏହା ପାଇଁ ମୁଁ ଆମ CDPO ଅଫିସରେ ବି ଜଣାଇଥିଲି, ଆମ ସୁପରଭାଇଜରମାନଙ୍କୁ ବି ଜଣାଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ବିଷୟରେ କୌଣସି କାମ ହେଇନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଦ୍ୱାରା କିମ୍ବା ସ୍ଥାନୀୟ ବିଧାୟକ ଯଦି ଦୃଷ୍ଟି ଦିଅନ୍ତି ତେବେ ପିଲାମାନେ ଯେଉଁ ସମସ୍ୟା ଭୋଗୁଛନ୍ତି ତାହା ହୁଏତ ଦୂର ହୋଇପାରନ୍ତା। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।